शुभ सध्या मी आम बहुत बहुत स्वागत करुची को चांतू संध्यार खबर उपयोग नजर पकेवा नजर पकेवा पूर्व समस्ती सबुदिन परी रिक्वेस्ट भिडकु शेष पर्यंत देख्या सहित भिड समस्ते ल सब्सक्राइब करे सबस्क्राईब कर अल बेल आयकन दबाब्याप भूल ଚାଲନ୍ତୁ ଖବର ଉପରେ ନଜର ପକାଇବା ଲିଟ୍ ସ୍ଥଳଭାଗ ଛୁଇଁଲା ଲଘୁଚାପ ଚବିଶ ଘଣ୍ଟାରେ ରାଜ୍ୟରେ କମିବ ପ୍ରଭାବ ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ସ୍ଥଳଭାଗ ମୁହାଁ ଲଘୁଚାପ ଆଜି ପଶ୍ଚିମ ସମେତ କିଛି ଅଭ୍ୟନ୍ତରୀଣ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ଚେତାବନୀ ଜାରି କରାଯାଇଅଛି ଚବିଶ ଘଣ୍ଟା ପରେ ରାଜ୍ୟରେ କମିବ ଲଘୁଚାପ ପ୍ରଭାବ ଆସନ୍ତା ଚବିଶ ଘଣ୍ଟା ପାଇଁ ସାତ ଜିଲ୍ଲା ବଲାଙ୍ଗୀର ବରଗଡ଼ ସୋନପୁର ସମ୍ବଲପୁର ଝାରସୁଗୁଡ଼ା ସୁନ୍ଦରଗଡ଼ ଦେବଗଡ଼ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି ଆଜି ପାଇଁ ଆଠ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ସେପଟେ ରାଜ୍ୟରେ ଜୁନ୍ ଏକରୁ କୋଡ଼ିଏ ସେପ୍ଟେମ୍ବର ଯାଏଁ এক হাজার শহে চালিশ দশমিক নর্ষা হয়েছে যা কি স্বাভাবিক বর্ষা তুলনায় পাঁচ প্রশত অধিক হয়েছে পরবর্তী খবর কটকরে নকলি মেড কার ঘটনার সিবিআই তদন্ত দাবি কটকরে নকলি মেডি কারটনার সিবিআই তদন্ত দাবি সিবিআই তদন্ত প্রার্থনা করে ওষা হাইকোর্টের জনস্বার্থ মামলা রুজু ରାଜ୍ୟ ବାହାରେ ଏହି ମେଡ଼ିସିନ ପ୍ରସ୍ତୁତ ହେଉଥିବା ବେଳେ ଓଡ଼ିଶା ପୁଲିସ୍ ଏହି ମାମଲାର ତଦନ୍ତ କରିବା ସମ୍ଭବ ନୁହେଁ ବୋଲି ଯାହାକି ଆବେଦନକାରୀ ଦର୍ଶାଇଛନ୍ତି ପରବର୍ତ୍ତୀ ଖବର ଅକ୍ଟୋବର ଷୋହଳରେ ଓ ଏସ୍ ଏସ୍ସି ପଲୀମରେ ପରୀକ୍ଷା একা সহ পাঁচটি জুনের পরীক্ষা নিয়ে বিজ্ঞপ্তি ওড়িশা সিভিল সিবিসি দুই হাজার একুশের পল্লিমারি পরীক্ষার তারিখ ঘোষণা হয়েছে এই পরীক্ষা অনুষ্ঠিত হব এই দিন দুইটি সিটিংরেক্ষা অনুষ্ঠিত হব সকাল দশটার দিন বারোটা যা জেনে রাল স্টেজ পেপর এক এবং দিন গোটে তিরিশ পর্যন্ত পেপার দুইর ପରୀକ୍ଷା ଅନୁଷ୍ଠିତ ହେବ ପରବର୍ତ୍ତୀ ଖବର ଚାଲିଗଲେ କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ ସମସ୍ତଙ୍କୁ ହସାଉଥିବା ଲୋକ କନ୍ଦାଇ ଦେଇ ଚାଲିଗଲେ ଆଉ ନାହାନ୍ତି କମେଡ଼ିଆନ୍ ରାଜୁ ଶ୍ରୀବାସ୍ତବ ମୃତ୍ୟୁ ବେଳକୁ ତାଙ୍କୁ ଅଠାବନ ବର୍ଷ ହୋଇଥିଲା ତାଙ୍କ ମୃତ୍ୟୁ ନେଇ ସ୍ପଷ୍ଟ କଲେ ପରିବାର ଲୋକେ ରାଜୁଙ୍କ ମୃତ୍ୟୁ ନେଇ ବଲିଉଡ଼ ଇଣ୍ଡଷ୍ଟ୍ରି ଶବ ହୋଇପଡ଼ିଛି ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତ ସେଲିବ୍ରିଟି ଶ୍ଳୋକ ପ୍ରକାଶ କରିଛନ୍ତି ପରବର୍ତ୍ତୀ ଖବର ରାଜ୍ୟର ଡିଗ୍ରୀ କଲେଜ ଗୁଡ଼ିକରେ ଯୁକ୍ତ ତିନି ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଶେଷ ହୋଇଛି ମଙ୍ଗଳବାର ବଳକା ସିଟି ତାଲିକା ପ୍ରକାଶ ପାଇଛି ଏକ ହଜାର ତେଇଶ ଡିଗ୍ରୀ କଲେଜରେ ମୋଟ ଦୁଇ ଲକ୍ଷ ବାନ ହଜାର ତେରଟି ସିଟ୍ ଥିବାବେଳେ ଏକ ଲକ୍ଷ ଚଉବନ ହଜାର ଦୁଇଶହ ଚଉବନ ଜଣ ନାମ ଲେଖାଇଛନ୍ତି ବର୍ତ୍ତମାନ ସତାନବେ ହଜାର ସାତଶହ ଅଣଷଠିଟି ସିଟି ବଳକା ପଡ଼ିଛି ସେଥିମଧ୍ୟରେ କଳାରେ ଚଉରାଳିଶ ହଜାର ତିନିଶହ ଅଣଚାଳିଶ ଫିଜିକାଲ ସାଇନ୍ସରେ ଏକୋଇଶ ହଜାର ନଅଶହ ଏକସ୍ତରି ବାୟୋଲୋଜି ସାଇନ୍ସରେ ଏଗାର ହଜାର ପାଞ୍ଚଶହ ଅଣଚାଳିଶ ବାଣିଜ୍ୟରେ ଚଉଦ ହଜାର ଶହେ ଚଉରାନବେ তে সেলফ ফাইনেসে সাতশো সতষট্টি এবং সংস্কৃতি চারি হাজার নশ অনচাশটি খালি পড়েছিল পোর্টাল জা পড়ছে পরবর্তী খবর ওড়িশে সরকারি চাকরি খোঁজুলে আশ্রয় খুশি খবর ওড়শা স্টাফ সিলেকশন কমিশন বা ওএসএসি ল্যাব আসিস্টা নিযুক্তিপ্রেম বিজ্ঞপ্তি প্রকাশ বাহিচি আশ্রয় প্রার্থী মানে অনলাইন জরিয়ার আবেদন করে পে ওসএসি ଲାଇଭ୍ ଆସିଷ୍ଟାଣ୍ଟ ଓଡ଼ିଶା ସରକାରଙ୍କ ଗ୍ରୁପ ବି ସେଲ୍ ଅଧୀନରେ ବାହାରିଛି ଆଗ୍ରହୀ ପ୍ରାର୍ଥୀ ଯୋଗ୍ୟ ପ୍ରାର୍ଥୀ ଛବିଶ ସେପ୍ଟେମ୍ବର ଦୁଇହଜାର ବାଇଶରୁ ଓ ଏସ୍ଏସ୍ସି ରେ ଅଫିସିଆଲ୍ ୱେବ୍ସାଇଟ୍ଟି ତ୍ରିପଲ୍ ଡବ୍ଲୁ ଓ ଏସ୍ଏସ୍ସି ଡଟ୍ জিও বি ডট যাই এই পদবীপ আবেদন করে পবর্তী খবর সরকারি চাকরি খোঁজুত্ব প্রার্থীপ্রে খুশি খবর গোল্ড ইন্ডিয়া লিমিটেড পক্ষে সুনিয়র ইঞ্জিনিয়ারিং ম্যানেজর সমেত অনেক পদবী ভর্তিপাই আবেদন গ্রহণ করা যাচ্ছে এখানে আবেদন করা প্রক্রিয়া আরম্ভ হয়ে যাই যে প্রার্থী এতে আবেদন করা সে অফিসিয়াল ওয়েবসাইটটি ত্রিপল ডবল ডট গোল্ড অনলাইন ডট কু যাই ଆବେଦନ କରିପାରିବେ ପରବର୍ତ୍ତୀ ଖବର ସୁନା କିଣିବା ପାଇଁ ଚାହୁଁଥିବା ଲୋକମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ କମିଛି ସୁନା ଦର ଆଜି ଭାରତୀୟ ବଜାରରେ ବାଇଶ କ୍ୟାରେଟ ସୁନା ଦଶ ଗ୍ରାମକୁ ପଇଁଚାଳିଶ ହଜାର ଦୁଇଶହ କୋଡ଼ିଏ ଟଙ୍କା ଥିବାବେଳେ ସେହିପରି ଚବିଶ କ୍ୟାରେଟ ସୁନା ଦଶ ଗ୍ରାମକୁ ଅଣଚାଳିଶ ହଜାର ତିନିଶହ ସତୁରି ଟଙ୍କା ରହିଛି সেইপরি ওড়িশার রাজধানী ভুবনেশ্বর আজ বাইশ ও চবিশ ক্যারেট সুন্দর দশ গ্রাম কু পঁচাশ হাজার নশ পচাশ পচাশ হাজার শহে তিরিশ টাকা রয়েছে সেইপরি ওড়িশার রাজধানী ভুবনেশ্বর আজ স্থির রয়েছে পেট্রোল ও ডিজেল মূল্য আজ ভুবনেশ্বরে পেট্রোল লিটর কু শে তিনটা উনিশ পয়সা থাকে ডিজেল প্রতি লিটর কু ଚଉରାନବେ ଟଙ୍କା ଛଅ ସ୍ତ୍ରୀ ପଇସା ରହିଛି ପରବର୍ତ୍ତୀ ଖବର ରାଜ୍ୟ ବାହାରେ କାମ ଦେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ସୁରତରେ ତିନିବର୍ଷ ଝିଅର ହେଲା ମାଗଣା ଚିକିତ୍ସା ଗଞ୍ଜାମ ଖଲିକୋଟ ବ୍ଲକର ବେଗୁନିଆପଡ଼ାର ବିଶ୍ୱନାଥ ଡାକୁଆଙ୍କ ତିନି ବର୍ଷ ଝିଅ সেইনিয়ু ব্রেডন টিউমর হয়েছিল যা কি চিকিৎসা হয়েছে পরবর্তী খবর ভিজিলা কানারের অতিরিক্ত তহসিলদার একা সাঙ্গে আঠটি স্থানের চড়াও চড়িজিলা জেলায় আউ জন সরকারি বাবু সুন্দরগড়াঙ্গরপল্লি অতিরিক্ত তহসিলদার କୁଳମଣି ପଟେଲଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚାଲିଛି ରେଡ଼୍ ଏହି ରେଡ଼୍ରେ ବିଭିନ୍ନ ଟିମ୍ ସାମିଲ ଅଛନ୍ତି ପରବର୍ତ୍ତୀ ଖବର ରାଜଧାନୀରେ ବଢ଼ୁଛି ଡେଙ୍ଗୁ କାୟା ଗତ ଚବିଶ ଘଣ୍ଟାରେ ବତିଶ ଡେଙ୍ଗୁ ରୋଗୀ ଚିହ୍ନଟ ରାଜଧାନୀରେ ବଢ଼ୁଛି ଡେଙ୍ଗୁ କାୟା ଗତ ଚବିଶ ଘଣ୍ଟାରେ ବତିଶ ଡେଙ୍ଗୁ ରୋଗୀ ଚିହ୍ନଟ ଭୁବନେଶ୍ୱରରେ ମୋଟ ରୋଗୀ ସଂଖ୍ୟା ଏକ ହଜାର ନଅଶହ ପଞ୍ଚଷଠିକୁ ବୃଦ୍ଧି ପାଇଛି ତେବେ ଜାନୁଆରୀ ପହିଲାରୁ ସେପ୍ଟେମ୍ବର କୋଡ଼ିଏ ମଧ୍ୟରେ ଚିହ୍ନଟ ହୋଇଛନ୍ତି ସମସ୍ତ ରୋଗୀ ତେବେ ଜୁନ ପରଠୁ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇଛି ପରବର୍ତ୍ତୀ ଖବର ଶ୍ରୀମନ୍ଦିର କରିଡ଼ର ପ୍ରକଳ୍ପକୁ ଏଏନ୍ଏମ୍ଏ ର ଅନୁମତି ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ଭୁବନେଶ୍ୱର ସାଂସଦ କହିଲେ ଶ୍ରୀମନ୍ଦିର କରିଡ଼ର ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ତେଚ୍ଛାବଣ ମାରିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଲେ ବହୁତ ଦୁଃଖର କଥା ଯଦି ପାଠ ପଢ଼ି ସବୁ କଥା ବୁଝି ଏ ଏସ୍ଆଇର ମତାମତ ନେଇ ସବୁ କରିଥାନ୍ତେ ତାହେଲେ ରାଜ୍ୟକୋଷରୁ କୋଟି କୋଟି ଟଙ୍କା ନଷ୍ଟ ହୋଇନଥାନ୍ତା ରାଜ୍ୟକୋଷର ଯେଉଁ ଅର୍ଥ ଗଲା ଏଥିପାଇଁ ଦାୟୀ କିଏ ତା'ର ଉତ୍ତର ସାଢ଼େ ଚାରି କୋଟି ଓଡ଼ିଆଙ୍କ ପାଖରେ ରଖନ୍ତୁ ସରକାର ବୋଲି ଦାବି କରିବ ପରବର୍ତ୍ତୀ ଖବର ଚଳିତ ବର୍ଷ ଭାରତ ଛାଡ଼ିବେ ଆଠ ହଜାର ଧନୀ ସେପ୍ଟେମ୍ବର ସୁଦ୍ଧା ଭାରତର ଆଠ ହଜାର ଅତିରିକ୍ତ ଧନୀ ଲୋକ ଦେଶ ଛାଡ଼ି ବିଦେଶର ନାଗରିକତା ଗ୍ରହଣ କରିପାରନ୍ତି ବୋଲି ଜଣାପଡ଼ୁଅଛି ପରବର୍ତ୍ତୀ ଖବର ମୋଦିଙ୍କ ପ୍ରଶଂସାରେ ଶତମୁଖ ଫ୍ରାନ୍ସ ରାଷ୍ଟ୍ରପତି କହିଲେ ଯାହା କହୁଛନ୍ତି ସଠିକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କଲେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ କାମ ତେବେ ୟୁନାଇଟେଡ଼୍ ସେସନ୍ ଜେନେରାଲ ଆସେମ୍ବଲିର ସତସ୍ତରୀତମ ଅଧିବେଶନରେ ମୋଦିଙ୍କ ପ୍ରଶଂସା କରାଯାଇଅଛି ପରବର୍ତ୍ତୀ ଖବର ସମଗ୍ର ଦେଶର ବେରୋଜଗାରୀଙ୍କୁ ଆସନ୍ତାକାଲି ବଡ଼ ଉପହାର ମିଳିବାକୁ ଯାଉଛି ଦେଶରେ ପୁଣି ଥରେ ବେକାରୀଙ୍କୁ ସରକାରୀ ଚାକିରି କରିବାରେ ସୁଯୋଗ ମିଳିବ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନେଇ ସୂଚନା ଦେଇଛନ୍ତି তে চৰকাৰী বেংকে বহু সংখ্যক নিযুক্তি কৰা যায় এতিপ্ক এক স্বতন্ত্ৰ যোজনা প্ৰস্তুত কৰোঁ আপোনাৰ চৰকাৰী চাকিৰ স্বপ্ন দেখুচেঁতে তেবে আপোনাৰ

কহিল হালকা নিওনি রুশ ইউক্রেন যুদ্ধ মধ্যে ভ্লেদিমির পুটিন চেতাবনী এবে নয় আতঙ্ক খেলাইছে, রাষ্ট্রপতি পুটিন পাশ্চাত্য দেশ মানুষ চেতাবনী দিয়ে কিন্তু যে আমক হালকাভাবে গ্রহণ কর না বলেছেন পরবর্তী খবর বড় কর্মচারীকর দরমা এসে বার্ধক্যবতা বিধ্ববতা পাওয়া লোক মানুষ খুশি খবর ওড়শার বড় যাচ্ছে বার্ধক্যবতা বিধবাব ତେବେ ଏହାର ଭିତରେ ବାର୍ଦ୍ଧକ୍ୟତା ପାଉଥିବା ଲୋକମାନଙ୍କ ପାଇଁ ଖୁସି ଖବର

ପଢ଼ା ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ରାଜ୍ୟରେ ଆସନ୍ତା ବାଇଶ ତାରିଖରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେବ ଏନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଚଳିତ ବର୍ଷ ସାଢ଼େ ତିନି ଲକ୍ଷ ପିଲା ନାମ ଲେଖେଇବା ନେଇ ସୂଚନା ମିଳିଛି ମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି ଏବେ ସୁଦ୍ଧା ଯୁକ୍ତ ଦୁଇ ପ୍ରଥମ ବର୍ଷରେ ସାଢ଼େ ତିନି ଲକ୍ଷ ପିଲା ନାମ ଲେଖାଇ ସାରିଲାଣି যেহেতু এত সংখ্যক পিলা নাম সাললানি সারা তেণু বাইশ তারিখ রু পাঠপড়া আর হয়ে যত গোটে জবরদস্ত আপ্লিকেসন নিয়ে আসছি যে আপ্লিকেসন সাহায্যে আপনার নিজ মোবাইল ফ্রি রিচার্জ করপার্বে তবে সে আপ্লিকেসনটি আমি চ্যানেল যাইকে অপলোড করা যাইছে আর ভিডিওর ডিসক্রিপশন লিঙ্ক রয়েছে তা আপনারা ডাউনলোড করি